ଅଧିକ ଇନଫର୍ମେସନ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ବେଲ୍ ଆଇକନକୁ ଦବାନ୍ତୁ ମାଗଣାରେ ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡିଓ ଓମ୍ ଟିଭିରୁ। ସୁନ୍ଦରଗଡ଼ର ସଲମାନ ଖାନ ବନେଇବେ ଲୋକାଲ ଟୋକା। ପ୍ରେମରେ କିନ୍ତୁ କିଛି ଉଣା ନାହିଁ, ଟୋକା କିନ୍ତୁ ଚୋଖା ଲଭ କରିବ, ଆଉ ସମସ୍ତେ କହିବେ ଲୋକାଲ ଟୋକା ଲଭ ଚୋଖା। ଆମେ କହୁଛୁ ବାବୁଶାନଙ୍କ ଆଗାମୀ ଫିଲ୍ମ ସମ୍ପର୍କରେ। ନିକଟରେ ସରିଛି ନୂଆ ଫିଲ୍ମ ଲୋକାଲ ଟୋକା ଲଭ ଚୋଖାର ମୌରତ। ଯେମିତି ଟାଇଟଲ ଅଛି ଫିଲ୍ମର ଲୋକାଲ ଟୋକା ଲଭ ଚୋଖା, ପୁରା ସେମିତି ଦେଶୀ ସିନେମାଟିଏ ହବ। ବହୁତ ଖୁସି ଯେ ପ୍ରଦ୍ୟୁମ୍ନ ଅଙ୍କଲଙ୍କ ସାଙ୍ଗରେ ପୁଣି ଥରେ କାମ କରିବାର ସୁଯୋଗ ମିଳିଲା ମୋତେ। ସୁଧାଂଶୁ ଦା ତାଙ୍କ ସାଙ୍ଗରେ ଆଗରୁ କାମ କରିଛି, ଦୁଇଟା ସକ୍ସେସଫୁଲ୍ ଫିଲ୍ମ ଆମେ କରୁଛୁ ଏକାଠି। ବଢ଼ିଆ ସ୍କ୍ରିପ୍ଟ, ବଢ଼ିଆ କାହାଣୀ, ବଢ଼ିଆ ଗୀତ, ସେଇ ଭିତରେ ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ, ସେଥିପାଇଁ ବହୁତ ଖୁସି ମୁଁ। ଶର୍ମିରା ଅଛନ୍ତି ହିରୋଇନ୍, ଯାହା ଦରକାର ଯେମିତି ଦରକାର ମସଲା, ପୁରା ସେମିତିଆ ଫିଲ୍ମଟିଏ। ଆଶା କରୁଛି ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ। ଫିଲ୍ମରେ ବାବୁଶାନଙ୍କ ବିପକ୍ଷରେ ଦର୍ଶକ ଦେଖିବେ ଶର୍ମିରାଙ୍କୁ, ଯିଏକି ନିକଟରେ ଲେଲା ଓ ଲେଲାରେ ଦେଖା ଦେଇଥିଲେ। ଫାର୍ଷ୍ଟ ଫିଲ୍ମରୁ ମାନେ ଫାର୍ଷ୍ଟ ଫିଲ୍ମରୁ ସେକେଣ୍ଡ ଫିଲ୍ମ ପରେ ଥାର୍ଡ ଫିଲ୍ମ ଆସୁଛି, ଏକ୍ସପେକ୍ଟେସନ୍ ବଢ଼ିଯାଇଥିବ ଭିୟର୍ସ ମାନଙ୍କର, ତ ସେଇ ଅନୁସାରେ କାମ କରିବାକୁ ପଡ଼ିବ ଆଣ୍ଡ ସେଇ ଅନୁସାରେ ମେଚ୍ଅପ୍ କରିବାକୁ ପଡ଼ିବ, କାହିଁକି ନା ଛୋଟବେଳୁ ମାନେ କରିଆସିଛି ବଟ୍ ଏଇଟା ପୁଣି ଆଉଥରେ ନୂଆ ବିଗିନିଂ ହେଉଛି। ସୋ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଏକ୍ସପେକ୍ଟେସନ୍ ଏଇଆ ଅଛି ଯେ ଏଇ ଫିଲ୍ମ କରିସାରିଲା ପରେ ଯେଉଁ ବଡ଼ ବଡ଼ ଷ୍ଟାର୍ ଆସୁଛନ୍ତି ସେମାନଙ୍କଠୁ କିଛି ଶିଖିବା ପାଇଁ ମିଳିବ। କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସରିଛି ଫିଲ୍ମର ମୌରତ। ଯୋଗ ଦେଇଥିଲେ କାଷ୍ଟ ଆଣ୍ଡ କ୍ରୁ। ଏହି ଫିଲ୍ମ ଜରିଆରେ ପୁଣି ଥରେ ପ୍ରଯୋଜନାକୁ ଫେରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାହୁ। ଲୋକଙ୍କୁ ଟୋଟାଲ ଏଣ୍ଟରଟେନିଂ କରିବ, କମେଡ଼ି ୱେରେ ପ୍ରେଜେଣ୍ଟ କରାଯାଉଛି, କିନ୍ତୁ ଭଲ ପାଇବାର ଏକ ଗଭୀରତା ଅଛି। ପାରିବାରିକ କାହାଣୀକୁ ନେଇକରି ଗୋଟେ ଲଭ୍ ଷ୍ଟୋରି ଯେଉଁ ଗଭୀରତା, ତେଣୁ ସବୁ କଳାକାରମାନଙ୍କ ପାଇଁ ଗୋଟେ ଅଭିନୟ ସ୍କୋପ୍ ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ତେଣୁ ମୋତେ ଲାଗୁଛି ଇଟ୍ ୱିଲ୍ ବି ଟୋଟାଲି ଆନ୍ ଏଣ୍ଟରଟେନିଂ ମୁଭି। ବାବୁଶାନ ଅଭିନୟ କଲା ଭଳି ଏକ ଚଳଚ୍ଚିତ୍ର, ବାବୁଶାନଙ୍କୁ ଲାଗୁଥିବା ଚଳଚ୍ଚିତ୍ର, ବାବୁଶାନଙ୍କୁ ଯେଉଁଭଳି ଭାବରେ ଲୋକମାନେ ଦେଖିବାକୁ ଚାହାନ୍ତି ସେହିଭଳି ଏକ ଚଳଚ୍ଚିତ୍ର ପାଇବେ। କମେଡି ଓ ପାରିବାରିକ କାହାଣୀ ଉପରେ ଆଧାରିତ ଫିଲ୍ମ ଲୋକାଲ ଟୋକା ଲଭ ଚୋଖା। ଫିଲ୍ମର ମ୍ୟୁଜିକରେ ବୈଦ୍ୟନାଥ ଦାସ ଥିବାବେଳେ ଦେଖିବାକୁ ମିଳିବେ ବହୁତ ଭେଟରାନ୍ କଳାକାର। କାହାଣୀଟି ଅତି ଚମତ୍କାର, ଯୁଗ ଉପଯୋଗୀ। ବାବୁଶାନ ଅଛନ୍ତି, ଚାର ଚାନ୍ଦ ଲାଗିବାର କଥା ନିଶ୍ଚିତ। ହିରୋଇନ୍ଟି ଅତି ଭଲ, ଭାରି କ୍ୟୁଟ୍ କାହାଣୀ, ସମସ୍ତେ ନିଜକୁ ଆଇଡେଣ୍ଟିଫାଏ କରିବେ ଏ କାହାଣୀରେ। ଆଉ ଅନ୍ୟାନ୍ୟ ଯେଉଁ ଦିଗ ପ୍ରତି ଦୃଷ୍ଟି ଦେବା କଥା ସିନେମାର, ଯେଉଁଗୁଡ଼ାକି ଦିଆଯାଇପାରୁନାହିଁ ବିଭିନ୍ନ କାରଣରୁ, ପ୍ରଦ୍ୟୁମ୍ନ ଭାଇ ଯେହେତୁ ଅଛନ୍ତି ସେଗୁଡ଼ାର ଯତ୍ନ ବହୁତ ଭାବରେ ସେ ନିଶ୍ଚିତ ନେବେ। ଏବଂ ମୋର ସୌଭାଗ୍ୟ ଯେ ଏଭଳି ସିନେମାରେ ମୋତେ ସୁଯୋଗଟିଏ ମିଳିଲା। ମୁଁ ଆପ୍ରାଣ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି ଦେବା ପାଇଁ। ଓମ୍ ସାଇ ପ୍ରଡକ୍ସନରେ ନିର୍ମାଣ ହୋଇଛି ଫିଲ୍ମ ଲୋକାଲ ଟୋକା ଲଭ ଚୋଖା। ଫିଲ୍ମଟିକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶା କରିଛନ୍ତି ପୁରା ଟିମ୍।